ରାଇଜିଂ ଓଡ଼ିଶା ଟପ୍ ନ୍ୟୁଜ୍ରେ ନଜର ପକାଇବା ଦିନଯାକର କ'ଣ ରହିଛି ବଡ଼ ଖବର। ମହାରାଷ୍ଟ୍ରରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାର ମୁକାବିଲା ଲାଗି ଆଜି କଟକ ମୁଣ୍ଡଳୀଠାରୁ 8ଟି ଏନ୍ଡିଆର୍ଏଫ୍ ଟିମ୍ରେ 170 ଜଣ ସ୍ୱତନ୍ତ୍ର ବିମାନ ଯୋଗେ ମହାରାଷ୍ଟ୍ର ଅଭିମୁଖେ ବାହାରିଛନ୍ତି। ଏହି ଟିମ୍ରୁ 4ଟି ପୁଣେ, 2ଟି ଗୋଆ, 2ଟି ଟିମ୍ ରତ୍ନଗିରିରେ ପହଞ୍ଚି ରେସ୍କ୍ୟୁ କାର୍ଯ୍ୟରେ ସହଯୋଗ କରିବେ। ୟୁଜି ସିଲାବସ୍ରେ ସାମିଲ ହେଲା ବିପର୍ଯ୍ୟୟ ପରିଚାଳନା। +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ ପଢ଼ିବେ ବିପର୍ଯ୍ୟୟ ପରିଚାଳନା ପାଠ। ହାୟର ଏଜୁକେସନ କାଉନସିଲକୁ ଅଧିକ ମଜବୁତ କରାଯାଉଛି, ଏହାସହ ସିଲାବସ୍କୁ ବି ମଜବୁତ କରାଯାଉଛି ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କ୍ୟାବିନେଟ୍ ବୈଠକରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପାଠ୍ୟକ୍ରମରେ ସାମିଲ କରିବା ପାଇଁ ପ୍ରସ୍ତାବ ପାରିତ ହୋଇଥିଲା। ହାୟର ଏଜୁକେସନ କାଉନସିଲ ଏନ୍ଭାରମେଣ୍ଟାଲ ସାଇନ୍ସ ସହ ଡିଜାଷ୍ଟର ମ୍ୟାନେଜମେଣ୍ଟ ମିଶାଇ 100 ମାର୍କର ପାଠ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ରାଜ୍ୟରେ କୋଭିଡ୍ର ସ୍ଥିତି, ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ଏବଂ କୋଭିଡ୍ ସହାୟତା ସମ୍ପର୍କରେ ସମୀକ୍ଷା କରିଛନ୍ତି। ଗତ କିଛି ସପ୍ତାହ ହେଲା ରାଜ୍ୟରେ ପଜିଟିଭିଟି ହାର କମିଥିଲେ ମଧ୍ୟ କେତେକ ଜିଲ୍ଲାରେ ସଂକ୍ରମଣ ସ୍ଥିତିରେ ଆହୁରି ଉନ୍ନତି ଆସିବାକୁ ବାକି ଅଛି। ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ, ତଥାପି ଆତ୍ମସନ୍ତୋଷ ନୁହେଁ। ଅଧିକ ସତର୍କତା ହିଁ ଆମକୁ ସୁରକ୍ଷିତ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କୋଭିଡ୍ ନିୟମାବଳୀକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ଅଂଶଗ୍ରହଣ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଶିକ୍ଷକ ତଥା ସ୍କୁଲର କର୍ମଚାରୀମାନଙ୍କ ଟିକାକରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପିକେ ମହାପାତ୍ର ତୃତୀୟ ଲହରର ମୁକାବିଲା ପାଇଁ ପ୍ରସ୍ତୁତି ସମ୍ପର୍କରେ ବୈଠକରେ ଅବଗତ କରାଇଥିଲେ। ଉନ୍ନୟନ କମିଶନର ତଥା ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ମୁଖ୍ୟମନ୍ତ୍ରୀଙ୍କ କୋଭିଡ୍ ସହାୟତା କାର୍ଯ୍ୟକାରିତା ସମ୍ପର୍କରେ ନିଜ ପକ୍ଷ ରଖିଥିଲେ। କୋଭିଡ୍ରେ ମୃତ୍ୟୁବରଣ କରିଥିବା 17 ଜଣ ସାମ୍ବାଦିକ ପରିବାରଙ୍କୁ ଅନୁକମ୍ପା ରାଶି ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 15 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ମଞ୍ଜୁର ହୋଇଛି। ଭୁବନେଶ୍ୱରର 4 ଜଣ, ବଲାଙ୍ଗୀରର 3 ଜଣ, ଗଞ୍ଜାମର 7 ଜଣ, ଯାଜପୁରର 2 ଜଣ ଏବଂ କଳାହାଣ୍ଡିର ଜଣେ ସାମ୍ବାଦିକ ପରିବାରକୁ ସହାୟତା ରାଶି ମଞ୍ଜୁର ହୋଇଛି। ନୂଆ ମୋଡ଼ ନେଉଛି ପାରଳାଖେମୁଣ୍ଡି ଏସ୍ସିଏଫ୍ ମୃତ୍ୟୁ ମାମଲା। ମାମଲାରେ ଯୋଡ଼ି ହୋଇଛନ୍ତି ଜଣଙ୍କ ପରେ ଜଣେ। ବିଦ୍ୟାଙ୍କ ପରେ ତଦନ୍ତ ପରିସରଭୁକ୍ତ ହେବେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ଜେରା କରିଛନ୍ତି ପୋଲିସ ତଦନ୍ତକାରୀ ଟିମ୍ ଓ କ୍ରାଇମ୍ ବ୍ରାଞ୍ଚ। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।